ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଭିୱର୍ସ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଶିଶୁ ନିର୍ଯାତନା ଉପରେ ସଚେତନ କାର୍ଯ୍ୟକ୍ରମ। ଆଉ ଏହି ସଚେତନ କାର୍ଯ୍ୟକ୍ରମକୁ ଆମର ବିର୍ସାମୁଣ୍ଡା କ୍ଲବ, ଆଇନା NGO ଆଉ ଆଜକା NGO ଦ୍ୱାରା କରାଯାଉଛେ। ତ ଭିୱର୍ସ, ଆପଣମାନେ ଜାଣିଥିବେ ଏଖେନର ସମୟରେ ଶିଶୁ ନିର୍ଯାତନାର ବହୁତ ବଡ଼ ଗୋଟିଏ ଇସ୍ୟୁ ବନିଯାଇଛେ। ବହୁତ ଶିଶୁ ନିର୍ଯାତନା ହେଉଛେ ସାରା ଭାରତବର୍ଷରେ ବା ବାହାରେ ବି ହେଉଛେ। ତ ଆମେ ଆମର କ୍ଲବ ମାଧ୍ୟମରେ ଛୁଆମାନଙ୍କୁ ଆଜିକା ସଚେତନ କରମା, ତାଙ୍କର ଉପରେ ଯେନ୍ ନିର୍ଯାତନା ହେଉଛେ। ଛୋଟ ଛୁଆମାନେ ତ କିଛି ନାଇଁ ଜାନି, ତ ତାକୁ ବୁଝାମା କି ନିର୍ଯାତନା କାଣା ଆଉ ଆମେ ସେ ନିର୍ଯାତନା ନୁ କେନ୍ତା ବଞ୍ଚି ପାର୍ମା। ଭିୱର୍ସ, ଆମର ଏଇ କାର୍ଯ୍ୟକ୍ରମରେ ଆମର ବିର୍ସାମୁଣ୍ଡା କ୍ଲବର ଉପଦେଷ୍ଟା, ଆମର ଉତ୍ଥାନ କ୍ଲବର ସଭାପତି, ଆଜିକାର ଜଣେ କର୍ମକର୍ତ୍ତା, ଆମର ବିର୍ସାମୁଣ୍ଡା କ୍ଲବର ସମସ୍ତ ସଦସ୍ୟ ଆମେ ଇନ ଉପସ୍ଥିତ ଅଛୁଁ। ତ କାର୍ଯ୍ୟକ୍ରମଟା କେନ୍ତା ହେଉଛି ଯେ ଆପଣମାନେ ଦେଖନ୍। ତ ଭିୱର୍ସ, ପହିଲା ଆମେ ଯେନ୍ ଯେନ୍ ଛୁଆମାନେ ନେଇଥିଲେ ତାଙ୍କନୁ ଡେଟା କଲେକ୍ସନ୍ କଲୁ, ଗୋଟେ ଫର୍ମ ଥିଲା ସେଟାକୁ ଫିଲଅପ୍ କରି କହିଲୁ। ଯିଏ ଯିଏ ଫିଲଅପ୍ କରି ନେଇ ପାର୍ବାର ଆମେ ତାଙ୍କୁ ସାହାଯ୍ୟ କରୁଛୁଁ ଦେଖୁଁ। ଆଉ ଫର୍ମ ଫିଲଅପ୍ ହେଇସାରିଲା ପରେ କାର୍ଯ୍ୟକ୍ରମକୁ ଆଗେ ବଢ଼ାମା।
तो व्यूअर्स आपको भिडियोटा के लगे आप कमेंट बक्स में बतावे भिडियो के लाइक करेंगे और भिडियो के तो जनता है सेयार करदे कहीं समस्त लगे ये इंपोर्टा आपचन आ आप मूल नु शेष जाए भिडियो देखले से आपको धन्यवाद देवी आपण मैंने मतलब सपोर्ट कर धन्यवाद देवी आपड़ी कि चैनल आजकल नुआ अच्छा बोले दयाकर चैनल के सब्सक्राइब कर पक तो यीडियो ये आ गोटे नुआ फ्रेश भिड देखा से जाए गुड बाय।